ସ୍ୱର୍ଗତ ପ୍ୟାରିମୋହନ ମହାପାତ୍ର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ଏକାନ୍ତ ବିଶ୍ୱସ୍ତ ଏବଂ ପରାମର୍ଶଦାତା ଭଳି କାମ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ବର୍ଷ ଗଲା ପରେ ତାଙ୍କ ମନ ଭିତରେ ଗୋଟେ ଅଭିଳାଷ ଆସିଲା, ନବୀନଙ୍କ ବଦଳରେ ସେ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ସ୍ୱର୍ଗରେ ରହିଲେଣି କଂଗ୍ରେସ ବିଧାୟକ ଲୁଲୁ ମହାପାତ୍ର। ତାଙ୍କ ସହିତ ପରାମର୍ଶ କଲେ, ସେ ତାଙ୍କୁ ଜବାବ ଦେଇଥିଲେ କିଛି କଂଗ୍ରେସ ବିଧାୟକ ସହଯୋଗ କରିବେ। ତେଣୁ ବିଜୁ ଜନତା ଦଳ ଭିତରେ ସେ ଗୋଟେ ବଡ଼ ଗ୍ରୁପଟାକୁ ପ୍ରାୟ 40-45 ଜଣ ଲୋକଙ୍କୁ ବିଧାୟକଙ୍କୁ ସେ ଏକାଠି କରି ସ୍ୱସ୍ତି ପ୍ଲାଜା ହୋଟେଲରେ ରଖିଥିଲେ। ତାଙ୍କର ପ୍ରୋଗ୍ରାମ ଥିଲା ମେ 30 ଦିନ 11:45 ବେଳେ ସେ ରାଜ୍ୟପାଳଙ୍କ ଆଗରେ ଗୋଟେ ପ୍ୟାରେଡ୍ କରିବେ ଏବଂ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଆସ୍ଥା ଭୋଟ ଲୋଡ଼ିବା ପାଇଁ। ସେ ଆସ୍ଥା ଭୋଟ ଲୋଡ଼ିଲେ ସେ ତାକୁ ସେଠୁ ହଟେଇବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ହେବେ। ଏ ଥିଲା ତାଙ୍କର ଯୋଜନା। ସେତେବେଳେ ନବୀନ ବାବୁ ଲଣ୍ଡନରେ ଥିଲେ। ଏ ଘଟଣାଟି ଯେତେବେଳେ ଚାଲିଲା, ଜଣାପଡ଼ିଲା ପରେ ଆମେ କେତେଜଣ ଏ କଥାକୁ ଜାଣିଲୁ। ଜାଣିଲା ପରେ ସେ ରାତି ଏଭଳି କିଛି ବ୍ୟବସ୍ଥା କରାଗଲା, ଯେଉଁ 20-30 ଜଣ ଯାଇକି ସ୍ୱସ୍ତି ପ୍ଲାଜା ହୋଟେଲରେ ରହିଥିଲେ ତାଙ୍କ ଭିତରୁ 8-10 ଜଣଙ୍କୁ ଆମେ ନେଇ ଆସିଲୁ। ଏବଂ ଲୁଲୁ ମହାପାତ୍ର ଯେଉଁ ସମର୍ଥନ ନ କରିବେ ସେଥିପାଇଁ କଂଗ୍ରେସ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଗଲା। ସେତେବେଳେ PC ସଭାପତି ନିରଞ୍ଜନ ପଟ୍ଟନାୟକ ଲଣ୍ଡନରେ ବି ଥିଲେ, ତାଙ୍କୁ କୁହାହେଲା। ସେ ତାଙ୍କର ଦିଲ୍ଲୀ ହାଇକମାଣ୍ଡକୁ କହିଲେ ଏବଂ ସେମାନେ ଲୁଲୁ ମହାପାତ୍ର ମଧ୍ୟ ରିଟର୍ନ କରିଦେଲେ, ଲୁଲୁ ମହାପାତ୍ରକୁ ପଠାଇଲେନି। ଫଳତଃ ପ୍ୟାରିବାଙ୍କର ସେ ଷଡ଼ଯନ୍ତ୍ରଟି ଆଉ କାମ କଲାନି। ନବୀନ ବାବୁଙ୍କୁ ଖବର ଦେଲୁ, ତା ପରଦିନ ସେ ଆସିଲେ, ସବୁ କଥା ଜାଣିଲେ। ଜାଣିଲା ପରେ ସେ ପ୍ରଥମ ଥର ପାଇଁ ପ୍ୟାରିବାଙ୍କୁ ବେଆଇନ ବେଇମାନ ବୋଲି କହିଲେ ଏବଂ ତାଙ୍କୁ ଦଳରୁ ବାହାର କରିଦେଲେ। ପ୍ୟାରିବାବୁ ଯାଇକି ଆଉ ଗୋଟେ ଦଳ ଗଢ଼ିଲେ, କିନ୍ତୁ ଲାଭ କିଛି ହେଲାନି। ନବୀନ ବାବୁଙ୍କର ବରଂ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଲା। ଏହା ଭିତରେ ପ୍ୟାରିବାଙ୍କର ଦଳ କୁଆଡ଼େ ଗଲା, ତାଙ୍କର ଦେହାନ୍ତ ହୋଇଗଲା ଏବଂ ନବୀନ ବାବୁ ଯେତେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯାଇଛନ୍ତି ସମସ୍ତଙ୍କ ଅପେକ୍ଷା ଅଧିକ ଲୋକପ୍ରିୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଉ ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ଅକୁଣ୍ଠ ଆସ୍ଥା ଜ୍ଞାପନ କରିଛନ୍ତି। ଓଡ଼ିଶାର ବିକାଶ କରିବା ପାଇଁ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ନବୀନ ବାବୁ ଜଣେ ଭଲ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କର ମଧ୍ୟ ପ୍ରଶଂସା ଆସିଛି। ତେଣୁ ଆଉ ପ୍ୟାରିବାଙ୍କ କଥା ମନେ ପକାଇକି ଏତେ ଦିନ ବିଳମ୍ବିତ ସମୟରେ ଲାଭ କିଛି ନାହିଁ। ସେ ଗୋଟେ ଦୁର୍ଘଟଣା ଥିଲା, ସେ ଦୁର୍ଘଟଣା ଯାଇଛି, ଦୁର୍ଘଟଣା ଘଟେଇଥିବା ଲୋକ ମଧ୍ୟ ସ୍ୱର୍ଗପ୍ରାପ୍ତି ହୋଇଛନ୍ତି। ସେସବୁ ଯାକୁ କହନ୍ତି ଯେ ପରଚାନ୍ସ, ବାଇଚାନ୍ସ ମୁଁ ଏଠି ଥିଲି, ବିଜୟଶ୍ରୀ ରାଉତରାୟ ସ୍ୱର୍ଗ ରହିଲେଣି ଆଉ ପ୍ରଭାତ ତ୍ରିପାଠୀ ଆସି ମୋତେ ଆଗେ ପ୍ରଥମେ ଖବର ଦେଲେ ଯେ ପ୍ୟାରିବାବୁ ଏମିତି MLA ମାନଙ୍କୁ ଡକାଉଛନ୍ତି ବୋଲି। ସେ ଖବର ପାଇଲା ପରେ ମୁଁ ବିଭିନ୍ନ ଆଡ଼କୁ ଖବର ନେଲି ଜଣାପଡ଼ିଲା। ତାପରେ କେଉଁଝର ସୁବର୍ଣ୍ଣ ନାୟକ ସେ ଆସି ପହଞ୍ଚିଲେ ଏବଂ ଗୋଟିଏ ପରେ ଗୋଟିଏ ପହଞ୍ଚିଲା ପରେ ଆମେ ଯୋଗାଡ଼ କରିକି ସେ ଯେଉଁମାନେ ଏଠି ଥିଲେ ସ୍ୱସ୍ତି ପ୍ଲାଜାରେ ତାଙ୍କ ଭିତରେ 8-10 ଜଣଙ୍କୁ ନେଇ ଆସିଲୁ। ତାଙ୍କର ଆଉ ଅଧିକ ଲୋକଙ୍କୁ ବି ଛାଡ଼ିଲୁନୁ, ତା ଫଳରେ ତାଙ୍କର ଷଡ଼ଯନ୍ତ୍ର ସେଇଠି ବନ୍ଦ ହୋଇଗଲା। ସେଇଠି ଆମେ ଯଦି ଚେଷ୍ଟା ନ କରିଥାନ୍ତୁ ହୁଏତ କ'ଣ କରିଥାନ୍ତା, କିନ୍ତୁ ଖବର ଆସି ପହଞ୍ଚିଲା, ଆମେ କେତେଜଣ ମିଶିକରି ସେ କାର୍ଯ୍ୟଟି କଲୁ ଏବଂ ସଫଳ ହେଲୁ।